ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜାନୁଆରୀ 22 ତାରିଖରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯିବ। ସେହି ନିର୍ମାଣ ମନ୍ଦିର ନିର୍ମାଣ ନିମନ୍ତେ ସାରା ବିଶ୍ୱରେ ସାରା ପୃଥିବୀରେ ଆଜି ଯେଉଁ ସାଧୁପନ୍ଥମାନଙ୍କର ନିମନ୍ତ୍ରଣ ରହିଛି ଏବଂ ତାଙ୍କର ଯେଉଁ ଅଧ୍ୟକ୍ଷରେ ଯେଉଁ ମାହୋଲ ସୃଷ୍ଟି ହେବ ସାରା ଭାରତବର୍ଷର ପଲ୍ଲୀଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସାରା ଦେଶରେ ସେହି ପରିବେଶ ସୃଷ୍ଟି ହେବ। ଆଉ ସେହି ଉଦ୍ଦେଶ୍ୟରେ ଆଜି ଆମ ବ୍ଲକରେ ଅକ୍ଷତ ଆଜି ପହଞ୍ଚାଇଛି। ଏହି ଅକ୍ଷତ ଆମର ଯେଉଁ କାଲିମେଳା ବ୍ଲକର 23 ପଞ୍ଚାୟତ ଅଛି ସେହି ପଞ୍ଚାୟତରେ ପହଞ୍ଚାଯିବ ଏବଂ ସେ ପଞ୍ଚାୟତରୁ ସବୁ ଗାଁରେ ପହଞ୍ଚାଯିବ ଏବଂ ସବୁ ଗାଁରେ ଘର ଘର ବି ପ୍ରଭୁ ରାମଚନ୍ଦ୍ରଙ୍କର ନିମନ୍ତ୍ରଣ ପତ୍ର ପଠ ଏବଂ ଅକ୍ଷତ ପହଞ୍ଚାଯିବ। ତା ସହିତ ଇଏ ଆଜିଠାରୁ ସାରା ଭାରତବର୍ଷ ଏକ ରାମ ରାଜ୍ୟରେ ପ୍ରତିଷ୍ଠିତ ହେବ। ଇଏ ସାଧୁ ସନ୍ଥମାନଙ୍କର ବାର୍ତ୍ତା ରହିଛି। ଆପଣ ଶୁଣୁଥିଲେ ଯେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତାର ମାହୋଲ ଦିଲ୍ଲୀ ଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ରହିଛି। ତେଣୁ ଆଜି ଅଯୋଧ୍ୟାରୁ ଯେଉଁ ଅକ୍ଷତ ଆସି କାଲିମେଳା ସହରରେ ପହଞ୍ଚିଛି, କାଲିମେଳା ଗ୍ରାମବାସୀ ତାକୁ ସ୍ୱାଗତ କରିଛନ୍ତି ଏବଂ ଭଜନ କୀର୍ତ୍ତନ ଚାଲିଛି। ତେବେ ଏହି ଭକ୍ତିମୟ ପରିବେଶରେ ଆଉ ଜଣେ ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା ତାଙ୍କର ମତାମତ କ'ଣ? ବହୁତ ସୁନ୍ଦର ଆଜି ରାମଙ୍କର ଅକ୍ଷତ ଆମେ ରାମ ତରଫରୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସ୍ୱାଗତ କରିଛନ୍ତି। ତା ସଙ୍ଗେ ସଙ୍ଗେ ତାକୁ ଗ୍ରାମ ମଧ୍ୟରେ ରାମ ଦେଇକି ଆସିଛନ୍ତି, ସମସ୍ତେ ପୂଜା ପାଇଛନ୍ତି। ତା ଅକ୍ଷତକୁ ଆଜି କାଲିମେଳା ଜଗନ୍ନାଥ ମନ୍ଦିରରେ ସ୍ଥାପନ କରାଯିବ ଏବଂ ତାହାକୁ ବ୍ଲକ ମାଧ୍ୟମରେ ସବୁ ପଞ୍ଚାୟତ କାଲିମେଳା ବ୍ଲକର 3 ପଞ୍ଚାୟତକୁ ବିତରଣ କରାଯିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣ ଦେଖୁଛନ୍ତି ନାନା ଅମୃତ ଭବନ ଧରିଛନ୍ତି, ମା ମାନେ ସମସ୍ତେ ଅକ୍ଷତ ଧରିଛନ୍ତି। ଏ ଯେଉଁ ପବିତ୍ର ଅକ୍ଷତ ଯାହାକି ଘରେ ଘରେ ପୂଜା ପାଇବ, ରାମଙ୍କର ବାର୍ତ୍ତା ଘରେ ଘରେ ପହଞ୍ଚିବ, ସେହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ନବେନ୍ଦ୍ର ପଟ୍ଟନାୟକ ମୁଁ ପଚାରିବି ଯେ ତାଙ୍କର ମତ ରଖିବି। ଓ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତ ମାତା, ଆଜି ଏହି ରାମ ମନ୍ଦିର ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବ 22 ତାରିଖରେ, ଆମେ ଏତେ ଖୁସି ଯେ କେବେ ବି ଭାବିନଥିଲୁ ଆମେ ବଞ୍ଚିଥିବୁ ଏ ରାମ ମନ୍ଦିର ପ୍ରତିଷ୍ଠା ହେବ, ମୁଁ କେବେ ବି ଅନୁମାନ କରିନଥିଲି। ତେଣୁ ମୁଁ ଆଜି ଏଇ ପୃଥିବୀର ଏଇ ଭାରତର ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଭଳିଆ ଦିନରେ ଆମ କାଲିମେଳା ସହରକୁ ଅକ୍ଷତ ନିମନ୍ତ୍ରଣ ପତ୍ର ରାମଜୀଙ୍କ ଲାଲାଜୀଙ୍କ ଫଟୋ ସହିତ ଆଜି ଏଠାରେ ପହଞ୍ଚିଛି। ତେଣୁ ଏହି ମନ୍ଦିର ଠାରେ ସ୍ଥାପନ କରାଯିବ, ସ୍ଥାପନ କଲା ପରେ ପ୍ରତି ପଞ୍ଚାୟତ ଆମର କାଲିମେଳା ବ୍ଲକର ପ୍ରତି ପଞ୍ଚାୟତକୁ ପହଞ୍ଚାଯିବ। ତା ପାଇଁ ଆମର RSS ବିଶ୍ୱ ହିନ୍ଦୁ ପରିଷଦ ପ୍ରତ୍ୟେକ ଜନସଂଖ୍ୟକ ସମସ୍ତେ ଆମେ ସହଯୋଗ କରି ଏହି ଅକ୍ଷତକୁ ଘରେ ଘରେ ଆମେ ପହଞ୍ଚାଇବୁ। ପ୍ରତୀକ୍ଷାର ଅନ୍ତ ଘଟିଛି, ରାମଙ୍କର ଅକ୍ଷତ ପହଞ୍ଚିଛି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ଏହାକୁ ଜଗନ୍ନାଥ ମନ୍ଦିରରେ ରଖାଯିବ, ପୂଜା ଅର୍ଚ୍ଚନା କରାଯିବ ଏବଂ 1 ତାରିଖରୁ 22 ତାରିଖ ଭିତରେ ଗ୍ରାମାଞ୍ଚଳକୁ ପହଞ୍ଚାଯିବ ଏବଂ ସମସ୍ତ ଭକ୍ତ ବିଶେଷରୁ କେହି ବଞ୍ଚିତ ନ ହେବେ। ଏହାର ଯେଉଁ କମିଟି ଅଛି ସେ କମିଟି ତାର ନିଷ୍ପତ୍ତି ନେଇଛି ଏବଂ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକାରୀ କରାଯିବ। କାଲିମେଳାରୁ ଜୀବନ କୀର୍ତ୍ତନ ଦାସ କରି ପାର୍ବତୀ। जदि आपणको आम वीडियो टी भल लगिला तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।